ବ୍ରହ୍ମପୁରରେ ନକଲି ଗୁଟୁକା କାରଖାନା ସନ୍ଧାନ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମାର୍ଥାପଲ୍ଲୀରେ ଚାଲିଥିଲା ଗୁଟୁକା କାରଖାନା। ବହୁଦିନ ଧରି ଚାଲିଥିଲା ବେଆଇନ ଭାବରେ କାରବାର, କିନ୍ତୁ ପ୍ରଶାସନ ଦୃଷ୍ଟି ପଡ଼ିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପରନ୍ତୁ କୌଣସି ସୂତ୍ରରୁ ବେଆଇନ ଗୁଟୁକା କାରଖାନା ଚାଲିଥିବା ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଆଜି ଅତର୍କିତ ଭାବେ ଚଢ଼ାଉ କରିଥିଲେ। ପ୍ରାୟ 2 କୋଟି ଟଙ୍କାର ଗୁଟୁକା ସାଙ୍ଗକୁ କଞ୍ଚା ମାଲ ଜବତ ହୋଇଥିବା ଜଣାପଡ଼ିଛି। ଉକ୍ତ କାରଖାନାଟି ବ୍ରହ୍ମପୁର ବଡ଼ବଜାରର ରବୀନ୍ଦ୍ର ସାହୁଙ୍କ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ସେହିପରି ଗୁରୁଣ୍ଠିରେ ମଧ୍ୟ ବେଆଇନ ଗୁଟୁକା କାରଖାନା ଜବତ ହୋଇଛି। ଜବତ ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ, ଏସ୍ଆଇ ସୁରେଶ ସାହୁ ସମେତ ସଦର ଥାନାର ବହୁ କର୍ମଚାରୀ ଓ କୁକୁଡ଼ାଖଣ୍ଡି ତହସିଲଦାର ଉପସ୍ଥିତ ଥିଲେ।